ନାଇଁ ମୋ କହିବା କଥାଟା ହେଉଛି ତମର ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍ ନା ଆରେଞ୍ଜ କମ୍ ଲଭ୍ ନା ଲଭ୍ କମ୍ ଆରେଞ୍ଜ କ'ଣ ହେଇଛି ତମର କହିନ ଆଚ୍ଛା ବାହା ହେଇକି ଭଲ ପାଇଲ ନା ଭଲ ପାଇକି ବାହା ହେଲ ମଲା ଇଏ ଭଲ ଯେମିତି ପାଅ ଇଏ ବାହା ହବା ଆଗରୁ ପାଅ କି ବାହା ହବା ପରେ ପାଅ ଇଏ ସ୍ୱାମୀ ଖାଲି ନ ଜାଣିବା ଦରକାର କେତେ କହିବେ କେତେ କହିବେ ମୋ କହିବା ତୁ କ'ଣ କହିବାକୁ ଚାହୁଁଛୁ ମାନେ ମୁଁ ତମକୁ କେତେ ଭଲ ପାଉଛି କେତେ ଥର କହିବି କେତେ ଥର କହିବି ତମେ କ'ଣ କଥା ବୁଝିପାରୁଛ